ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତାଜମହଲ ଦୁନିଆର ସବୁଠାରୁ ସୁନ୍ଦର ଜାଗା, ସମସ୍ତଙ୍କର ପ୍ରିୟ ତାଜମହଲ। ତେବେ ଏହି ତାଜମହଲ, ଯାହାକି ଦୁନିଆର ଏକ ସବୁଠାରୁ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଏଠାରୁ ଆମ ସରକାର ବର୍ଷକୁ କେତେ ଟଙ୍କା ଆୟ କରୁଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରେମର ପ୍ରତୀକ ତାଜମହଲ, ଯାହାକୁ ଶାହାଜାହାନ ପତ୍ନୀ ମମତାଜଙ୍କୁ ଭଲ ପାଇବା ସ୍ମୃତିରେ ତିଆରି କରିଥିଲେ, ଯାହା ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟରେ ସାମିଲ। କିନ୍ତୁ କ'ଣ ଆପଣ ଜାଣନ୍ତି କି ପ୍ରତିବର୍ଷ ତାଜମହଲକୁ କେତେ ପର୍ଯ୍ୟଟକ ଆସନ୍ତି ଏବଂ ଏଥିରୁ କେତେ ଟଙ୍କା ଆୟ ହୋଇଥାଏ? ଜଣାଶୁଣା ଟ୍ରାଭେଲ ଅନଲାଇନ୍ କମ୍ପାନୀ ଟ୍ରିପ୍ ଆଡ଼ଭାଇଜର 2018 ତାଜମହଲକୁ ଟ୍ରାଭେଲ ଚଏସ୍ ଆୱାର୍ଡରେ ତାଜମହଲକୁ ଦୁନିଆର ଷଷ୍ଠ ଏବଂ ଏସିଆର ଦ୍ୱିତୀୟ ଲ୍ୟାଣ୍ଡମାର୍କରେ ପୁରସ୍କୃତ କରାଯାଇଛି। ତେବେ ସୂଚନାଯୋଗ୍ୟ, ଭାରତକୁ ଦୁଇଦିନିଆ ଗସ୍ତରେ ଆସିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପରିବାର। ଏହି ଅବସରରେ ସେମାନେ ତାଜମହଲ ଭ୍ରମଣରେ ମଧ୍ୟ ଯାଇଥିଲେ। ପ୍ରତିବର୍ଷ ତାଜମହଲକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଅନେକ। ପ୍ରତିବର୍ଷ ତାଜମହଲରୁ ଅନେକ ଟଙ୍କା ଆୟ କରାଯାଏ। 2014-15 ଏଠାରୁ 21.2 କୋଟି ଟଙ୍କା ଆୟ କରାଯାଇଥିବା ବେଳେ 2015-16 17.9 କୋଟି, 2016-17 55.1 କୋଟି, 2017-18 58.8 କୋଟି ଏବଂ 2018-19 86.5 କୋଟି ଟଙ୍କା ଆୟ କରାଯାଇଛି। ତେବେ ସେହିଭଳି ଭାବରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। 2014-15 60.9 ଲକ୍ଷ, 2015-16 50.7 ଲକ୍ଷ, 2016-17 61.8 ଲକ୍ଷ, 2017-18 65.7 ଲକ୍ଷ ଏବଂ 2018-19 70 ଲକ୍ଷ ଲୋକ ବୁଲିବାକୁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଏପରି ଏକ ପର୍ଯ୍ୟଟନସ୍ଥଳୀକୁ ପ୍ରତିବର୍ଷ ଦର୍ଶକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବହୁତ ଜାଗାରୁ ମଧ୍ୟ ଲୋକ ବୁଲିବାକୁ ଆସୁଛନ୍ତି। ସେହିପରି ଭାବରେ ଆୟ ମଧ୍ୟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।